କାଲି ପାଣ୍ଡିଆନ ସାର୍ ଆମର 5T ଅଧ୍ୟକ୍ଷ କୋରାପୁଟ ଯାହା କହିଛନ୍ତି ସେଟା ଅପ୍ରିୟ ସତ କଥା କହିଛନ୍ତି। ଏମାନଙ୍କ ଦେହର ଯାଉନାହିଁ। କାଲି ଆମର ଅମିତ ଶାହ ଆସିକି ଯେଉଁଭଳିଆ ୱାର୍ଡ଼ ୟୁଜ୍ କଲେ ଉପାଡ଼ିକି ଫିଙ୍ଗିଦେବା ନବୀନ ପଟ୍ଟନାୟକକୁ ସେଇଟା ତାଙ୍କ ପାଇଁ ଆହୁରି ମହଙ୍ଗା ପଡ଼ିବ। ଏମିତି ଥରେ ପୋଡ଼ା ଇଏ ଟ୍ରାନ୍ସଫର୍ମର କହିଥିଲେ ସଫା ହେଇଯାଇଥିଲେ। ମୁଁ ଆଜି ବି କହୁଛି ନିଶ୍ଚିତ ଭାବରେ ବିଜେଡ଼ି ଏଥର ଗଭର୍ଣ୍ଣମେଣ୍ଟ କରିବ ଏବଂ ଯାହା ସିଟ୍ ଆକଳନ କରାହେଉଥିଲା ମୁଁ 6-7ଟା ଜିଲ୍ଲା ବୁଲି ସାରିଲିଣି। ସେ 128ରୁ ଅଧିକ ସିଟ୍ ନେଇକି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ କରିବ ଏବଂ ଏମ୍ପି ସିଟ୍ ଯାହା କହୁଥିଲେ ଏମାନେ ଅଧିକ ନେଇଯିବେ ବିଜେପି ବାଲା ଏମ୍ପି ସିଟ୍ ବି ଅଧିକ ନେଇପାରିବେନି, ବିଜେଡ଼ି ବାଲା ଏମ୍ପି ସିଟ୍ ବି ଅଧିକ ନେବେ। ଏବଂ ପାଣ୍ଡିଆନ ସାର୍ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ସେ ଯାହା କଥା କହୁଛନ୍ତି ନବୀନ ପଟ୍ଟନାୟକ ଯେମିତି କଥା କମ କାମ ବେଶୀ, ପାଣ୍ଡିଆନ ସାର୍ ସେଇଆ, ତାଙ୍କର ବବି ବାବୁଙ୍କର ସେଇଆ। ଆପଣ ଦେଖନ୍ତୁ ଆଜି ଯାଇଛନ୍ତି ନବରଙ୍ଗପୁର ତାଙ୍କ ଭାଷଣ ଦେଖନ୍ତୁ। ପିକ୍ ପଏଣ୍ଟ ଉପରେ ଯାଇଛନ୍ତି ଆଦିବାସୀଙ୍କ ପାଇଁ ଏବଂ ଜନଜାତି ପାଇଁ କ'ଣ କରିଛନ୍ତି ନବୀନ ବାବୁ, କ'ଣ ଆଗ ସରକାର କରିଥିଲା। ଆଗ ସରକାର ତାଙ୍କ ପାଇଁ କିଛି କରିନଥିଲେ। ଯାହା ଇଏ କରୁଛନ୍ତି ତାହା କହୁଛନ୍ତି ବରଂ କରୁଛନ୍ତି ଅଧିକ, କହୁଛନ୍ତି କମ୍। ଏଇଟା ଅପ୍ରିୟ ସତ। ଏଇଟା ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଆମର ଜଣେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ମୁଁ କାଲି ସମ୍ବଲପୁର ଫେରିବାକୁ ଆମେ ସିଧା ଟିକେ ପଳେଇ ଆସିବାକୁ ଚେଷ୍ଟା କଲି ଚୌଦ୍ୱାର ବାଟର, ମୋ ଗାଡ଼ି ଯେଉଁ ଇନୋଭା ଗାଡ଼ି ଭାଙ୍ଗି ଯାଇଥାନ୍ତା। ଏଇଭଳି ଅବସ୍ଥା ଅଛି। ଏଇ କେନ୍ଦ୍ରମନ୍ତ୍ରୀଙ୍କର ଇଏ ହେଉଛି ଲୋକମୁଖୀ କାର୍ଯ୍ୟକ୍ରମ। NH 10 ବର୍ଷ ହେଲା NH ହେଇପାରୁନି। ଏଇଠି ଆପଣ ଯାଆନ୍ତୁ, ଜଣେ ଏଇଠି ଅପରାଜିତା ଷଡ଼ଙ୍ଗୀ ବହୁତ ଭାଷଣ ଦେଉଛନ୍ତି, ଆପଣ ଯାଆନ୍ତୁ ପଳାଶୁଣି, କେତେ ବର୍ଷ ହେଲାଣି ସେ ବ୍ରିଜ୍, କେତେ ଭିଡ଼, 10ଟାରୁ 12ଟା ଯାଏଁ ଲୋକ କାନ୍ଦୁଛନ୍ତି ସେଠି କ'ଣ କରୁଛନ୍ତି, କେନ୍ଦ୍ର କ'ଣ କରୁଛି? ସେଟା ତ NH ତାଙ୍କର ଦାୟିତ୍ୱ ନା। ତେଣୁ ଆମ ପାଣ୍ଡିଆନ ସାର୍ ଯାହା କହିଛନ୍ତି ତାହା ଅପ୍ରିୟ ସତ। ଆଉ ଗୋଟେ ରହିଲା BSKY କାର୍ଡ଼। ସେ କାର୍ଡ଼ ଦ୍ୱାରା ମୁଁ ଭାବୁଛି ସେଟା ଲୋକମାନଙ୍କୁ ପୁରା ତଳ ଯାଏଁ ଛୁଇଁଯାଏ, ଅତି ତଳ ସ୍ତରକୁ ସେଟା ଛୁଇଁଛି ଏବଂ ଜଣେ ତଳ ସ୍ତରର ଗରିବ ଆଜି ସବୁଠୁ ବଡ଼ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହୋଇପାରୁଛି। ଇଏ ଗଲା 1। 2ର ଶିକ୍ଷା। ଆପଣ ହାଇସ୍କୁଲ ଯାଆନ୍ତୁ, ସ୍କୁଲ ଗୁଡ଼ା ସବୁ ବୁଲନ୍ତୁ ଓଡ଼ିଶାର। ମୁଁ ଚାରିଆଡ଼େ ବୁଲୁଛି, ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲି, ମୁଁ ଜାଣିଛି। ଗୋଟିଏ ଗେଟ୍, ଗୋଟିଏ ଛୋଟ ଗେଟ୍, ଗୋଟେ ବଡ଼ ଗେଟ୍, ସମସ୍ତ ହାଇସ୍କୁଲର ଗୋଟିଏ ଗେଟ୍। ଏଭଳିଆ କେବେ ସିଷ୍ଟମ୍ ଥିଲା? ସ୍କୁଲ ଗୁଡ଼ା ଦେଖିଲେ ଇଚ୍ଛା ହେଉଛି, ପିଲାମାନେ ବହୁତ ଖୁସିରେ ଯାଉଛନ୍ତି, ସେ ପାଠ ପଢ଼ୁଛନ୍ତି। ଆପଣ ତାଙ୍କ କମ୍ପ୍ୟୁଟର କ୍ଲାସ୍ଟା ଦେଖିବେ, କମ୍ପ୍ୟୁଟର କ୍ଲାସ୍ ଥରେ ଯାଇ ଦେଖନ୍ତୁ। ଏସି ରୁମ୍ କେଉଁଠି ପାଉଥିଲେ ପିଲା? ଏସି ରୁମ୍ରେ ବସି କମ୍ପ୍ୟୁଟର ପିଲା ପଢ଼ୁଛନ୍ତି। ଯେଉଁ 5Tର ଯେଉଁ ହାଇସ୍କୁଲ ହେଇଛି, ଆଉ କ'ଣ ଉନ୍ନତ ହେତା? ପ୍ରାଇମେରୀ ବି ଉନ୍ନତ ହେଇଛି। ପ୍ରାଇମେରୀକି ବହୁତ ପଇସା ଯାଉଛି, ବାଉଣ୍ଡରଠୁ ଆରମ୍ଭ କରି ସବୁ ରକମ ଜିନିଷ। ବର୍ତ୍ତମାନ ପିଇବା ପାଣି, ଖାଇବା, ଭଲ ଖାଦ୍ୟ, ସବୁତକ ମେଡ଼ିସିନ ଆପଣ ପିଲାମାନେ କ'ଣ ଜାଣୁଥିଲେ? ବର୍ତ୍ତମାନ ସ୍କୁଲ ଯାଆନ୍ତୁ, 6-7 ଦିନ ଥରେ ଯାଇ ମେଡ଼ିସିନ ଦିଆହେଉଛି। ଆଉ କ'ଣ କରିଥାନ୍ତା ସରକାର? ଆଉ କ'ଣ ଭାତ ଡାଲି ତୁମକୁ ରୋଷେଇ କରି ଦେଇଥାନ୍ତା? ତାହା ବି ରୋଷେଇ କରି ପିଲାମାନଙ୍କୁ ଦେଉଛି। ତେଣୁ ପାଣ୍ଡିଆନ ସାର୍ ଯାହା କରୁଛନ୍ତି ତାଠୁ ବରଂ କମ୍ କହୁଛନ୍ତି ଏବଂ ଅପ୍ରିୟ ସତ କଥା କହୁଛନ୍ତି। ଏଇ ଯେଉଁ ଆପଣ ବାହାରକୁ ଆପଣ ମା ଭଉଣୀ ଯାଉଛନ୍ତି, ଦୁବାଇ ଯାଆନ୍ତୁ, ଏଠିକି ଯାଆନ୍ତୁ, ଯେଉଁ ଗ୍ରସ୍ତ କରୁଛନ୍ତି, ସେ ଗ୍ରସ୍ତକୁ ରୋକିବାଟା ଠିକ୍ ନଥିଲା। ଯିଏ ହଉ, ଆମ ଓଡ଼ିଶାର ମା ଭଉଣୀ ଯାଉଥିଲେ ନା ଦୁବାଇ, ଆମର ଓଡ଼ିଶାର ଲୋକ ଯାଉଥିଲେ, ସେ ତାକୁ ଗୋଟେ ଚିଠି ଦେଇ ତାକୁ ଅଟକାଇବା ଏମାନଙ୍କର କାର୍ଯ୍ୟ। ଆଜି ଦେଖନ୍ତୁ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଲା ଭିଭିପାଟ୍ ଉପରେ, 45 ଦିନ ରହିବ ଏବଂ ଚେକିଂ ହେବ। ସେ ଭିଭିପାଟ୍ ଉପରେ ସୁପ୍ରିମକୋର୍ଟ ଆଜି ଅର୍ଡ଼ର ଦେଇଛି, ରିସେଣ୍ଟ ଅର୍ଡ଼ର ଦେଖନ୍ତୁ। ଏସବୁ ଖୁବ୍ ଇଲେକ୍ସନ June 1 ପରେ ସବୁ ଫାଇନାଲ୍ ହେଇଯିବ। ମୁଁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଜେଡ଼ି କରିବ ଏବଂ ବହୁ ସଂଖ୍ୟାର ଗଭର୍ଣ୍ଣମେଣ୍ଟ କରିବ। 6ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏମ୍ପି ସିଟ୍ ଯେଉଁ କମ୍ ଆସୁଥିବ ବୋଲି ଏମାନଙ୍କର ଯେଉଁ ମିଛ ହାୱା, ତାଙ୍କ ମିଛ ପ୍ରତିଶ୍ରୁତି ମିଛରେ ରହିଯିବ। ଏମ୍ପି ବି ଅଧିକା ଆସିବ ବିଜେଡ଼ି। କୋରାପୁଟର କାଲିର ଯେଉଁ ତ କହିଛନ୍ତି ଛାଡ଼, ଆଜି ଯେଉଁ ନବରଙ୍ଗପୁର ତାଙ୍କ ଭାଷଣଟା ଦେଖୁଥିଲି, ସେ ଭାଷଣଟା ତ ବହୁତ ପ୍ରଭାବ ପକାଇବ। ଗୋଟେ ଭୋଟ୍ ପାଇବେନି, କଂଗ୍ରେସ ପାଇବନି କି ବିଜେପି ପାଇବନି। ସେ ସବୁ ସତ କଥା ଗୁଡ଼ା କହିଛନ୍ତି। ଯେଉଁ କାମ ସେ କରିଛନ୍ତି ସତ କଥା ଗୁଡ଼ା କହିଛନ୍ତି। ମୁଁ ଆଜ୍ଞା ରାୟଗଡ଼ାରେ ସର୍ଭିସ୍ କରିଥିଲି। ରାୟଗଡ଼ାକୁ ଆମେ ଗଲାବେଳେ ରାତିରେ ଡରୁ। ରାୟଗଡ଼ାକୁ ଗୁମୁଡ଼ା ଇଏ ଦିଗପଣ୍ଡି ବାଟେ ଗଲେ ଡର ଲାଗେ। ଏବଂ ମାଲକାନଗିରି ଥରେ ଯାଇଥିଲି ଜଣେ DO ଅଫିସର ଗୋଟେ କାମର, ସେଠି ଏଭଳି ଭାବରେ ସାପ, ଦିନରୁ ଗୋଟିଏ ଗାଡ଼ି ଯିବ। ଏବେ ଯାଆନ୍ତୁ ମାଲକାନଗିରି, ଏବେ ଯାଆନ୍ତୁ ଆପଣ ନବରଙ୍ଗପୁର, ଡାବୁଗାଁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସେ ରାସ୍ତା ସବୁ ଦେଖିଲେ ସେତେବେଳେ ରାସ୍ତା ଏବେ ରାସ୍ତା ବହୁତ ଫରକ। ଆଉ ନିଶ୍ଚିତ ଭାବରେ ପାଣ୍ଡିଆନ କଥା ରହିବ। ଆଉ ପାଣ୍ଡିଆନ ସାର୍ ଯେଉଁଭଳିଆ, ତାପରେ ସେ କଥା କହୁନାହାନ୍ତି। ସେ ଜଣେ IAS ଅଫିସର ଛାଡ଼ିକି ଏଠି ଜଣେ IAS ଛାଡ଼ିଛନ୍ତି, ସେ କ'ଣ କରୁଛନ୍ତି? ଖାଲି କଥା କହୁଛନ୍ତି। ଏଇ ପଳାଶୁଣିକି ଆପଣ ଯାଉନାହାନ୍ତି, ଆପଣ ଫଟୋଟା ଆଜି ନେଇକି ଛାଡ଼ନ୍ତୁ। ଆପଣ 10ଟାରୁ 12ଟା ଭିତରେ ପଳେଇ ଲୋକ ସେଠି କାନ୍ଦୁଛନ୍ତି, ହଜାର ଲୋକ ଜାମ୍ରେ ପଡ଼ିକି କାନ୍ଦୁଛନ୍ତି। କେତେ ବର୍ଷ ହେଇଗଲାଣି, କିନ୍ତୁ ପାଣ୍ଡିଆନ ସାର୍ ଚାକିରି ଛାଡ଼ିଛନ୍ତି ଏବଂ କାମ ଠିକ୍ କରୁଛନ୍ତି। ତାଙ୍କ କାମକୁ ପ୍ରଶଂସା କରିବା ଦରକାର ଏବଂ ତାଙ୍କ ସହିତ ବବି ବାବୁ, ମୁଖ୍ୟମନ୍ତ୍ରୀର କଥାକୁ ସମସ୍ତେ ବିଶ୍ୱାସ କରୁଛନ୍ତି। ତାଙ୍କ କଥା ଯାହା କହନ୍ତି ତାହା କରନ୍ତି। ସେଇ କଥାଟା ଲୋକମାନେ ଯେଉଁ ଛୋଟ ଛୋଟ ଗାଁରେ ଆପଣ ଗାଡ଼ି ରଖିଦେଇ ପଚାରିବେ, ସେମାନେ କହୁଛନ୍ତି ଯାହା ସେ କହୁଛି ତାହା କରୁଛି। ଭଲ ସରଳ ଲୋକଟିଏ, ଯାହା କହୁଛି ତାହା କରୁଛି ଏବଂ ତାଙ୍କ କଥାକୁ ଭରସା କରୁଛନ୍ତି। ସେ କାହା କଥା ନୁହେଁ, ପାଣ୍ଡିଆନ ସାର୍ ଛାଡ଼ନ୍ତୁ, ବବି ଦାସ ଛାଡ଼ନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ କେହି ଟାଳିବେ ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଅପମାନିତ କରିବ ଓଡ଼ିଶାର,
ସେ ଓଡ଼ିଶାର ତାର ମାନେ ଅଖାବିରି ବି ରହିବନି। ମୁଖ୍ୟମନ୍ତ୍ରୀ ଏଇଭଳିଆ ଷ୍ଟେଜକୁ ତଳକୁ ପଳେଇଛନ୍ତି, ତଳ ଷ୍ଟେଜକୁ ସେ ମୁଖ୍ୟମନ୍ତ୍ରୀ ତଳ ଜାଗାକୁ ପଳେଇଛନ୍ତି, ଗୋଟେ ଗରିବ ଘରକୁ ପଳେଇଛନ୍ତି ସେ ମୁଖ୍ୟମନ୍ତ୍ରୀ, ତାଙ୍କର ବୟସଟା।